ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ମୁଁ ଆଜି ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗପ ନେଇ ଆସିଛି। ଚାଲ ଶୁଣିବା ଆଜିର ଏହି ଗପଟି। ଗୋଟିଏ ଦେଶରେ ମହେଶ ନାମକ ଗୋଟେ କାଠୁରିଆ ରହୁଥାଏ। ସେ ବହୁତ ସଚ୍ଚୋଟ ଥାଏ ଓ ନ୍ୟାୟପରାୟଣ ଥାଏ। ସେ ସବୁବେଳେ ଜଙ୍ଗଲକୁ ଯାଏ, କାଠ ଆଣେ ଓ ସେଇ କାଠ ଆଣି ବଜାରରେ ବିକେ। ସେଇ ପଇସାରେ ତା'ର ପରିବାର ଚଲୁଥାଏ। ଦିନେ ମହେଶ ଜଙ୍ଗଲକୁ ଗଲା ବାଟରେ ଗୋଟିଏ ନଦୀ ଦେଇ ଯାଉଥାଏ। ନଦୀ ପାଖରେ ଦେଖିଲା ବହୁତ ଗୋଟିଏ ବଡ଼ ଗଛ ଅଛି। ଭାବିଲା, ଆଜି ଏଠୁ କିଛି କାଠ ହାଣିକି ନେଇଯିବି। ଭାବି ସେଇ ଗଛ ଉପରକୁ ଗଲା କାଠ ଆଣିବାକୁ। କାଠ ହାଣିବା ସମୟରେ ତା'ର କୁରାଢ଼ୀଟି ଭୁଲରେ ସେଇ ନଦୀ ଭିତରେ ପଡ଼ିଗଲା। ପଡ଼ିଯିବାରୁ ମହେଶର ମନ ବହୁତ ଦୁଃଖ ହେଲା। ସେ ସେଠି ବସି କାନ୍ଦିଲା। କହିଲା, ଆଉ କେମିତି ମୋ ପରିବାର ଚଳେଇବି? ମୁଁ ତ ଏଇ କୁରାଢ଼ୀ ଦ୍ୱାରା କାଠ ହାଣି ନିଜ ପରିବାର ଚଳାଏ, ପଇସା ଆଣି। ସେଇଟା ତ ପଡ଼ିଗଲା, ମୁଁ କେମିତି ଆଉ ମୋ ପରିବାରକୁ ପୋଷିବି କହି ବହୁତ ମନ ଦୁଃଖରେ କାନ୍ଦିଲା। ସେଇ ପୋଖରୀରେ ଗୋଟିଏ ଦେବୀ ରହୁଥାନ୍ତି। ତର ମହେଶର କାନ୍ଦ ଦେଖି ଦେବୀଙ୍କ ମନରେ ଦୁଃଖ ହେଲା। ସେଥିପାଇଁ ସେ ନଦୀରୁ ବାହାରି ଆସିଲେ। ଆସିକି କହିଲେ, କାହିଁକି କାନ୍ଦୁଛ ମାନବ? କହିବାରୁ ମହେଶ କହିଲା, ମା ମା, ମୋର କୁରାଢ଼ୀଟି ଏଇ ନଦୀରେ ପଡ଼ିଗଲା। କହିବାରୁ ମାତା କହିଲେ, ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ କୁରାଢ଼ୀଟି ନେଇକି ଆସୁଛି। କହିଲେ, ପାଣି ଭିତରକୁ ଗଲେ ଓ ମା ବାହାରକୁ ଆସିଲେ। ଆସିଲା ବେଳକୁ ତାଙ୍କ ହାତରେ ଗୋଟିଏ ସୁନାର କୁରାଢ଼ୀ ଅଛି। ମହେଶକୁ କହିଲେ, ଦେଖ, ଏଇଟା ତୁମ କୁରାଢ଼ୀ? ମହେଶ କହିଲା, ଦେଖିଲା, କହିଲା, ନା ନା, ଏଇଟା ମୋ କୁରାଢ଼ୀ ନୁହଁ, ଏଇଟା ତ ସୁନାର କୁରାଢ଼ୀ, ଏଇଟା ମୋର ନୁହଁ। କହିବାରୁ ମା କହିଲେ, ହଉ ଠିକ୍ ଅଛି। କହି ମା ଆଉ ଥରେ ପାଣି ଭିତରକୁ ଗଲେ ହେରି। ଆଉ ଥରେ ଗୋଟିଏ ରୂପାର କୁରାଢ଼ୀ ନେଇକି ଆସିଲେ। ମହେଶକୁ କହିଲେ, ଏଇଟା ତୁମ କୁରାଢ଼ୀ? ମହେଶ ଦେଖିଲା, କହିଲା, ନା ନା, ଏଇଟା ମୋ କୁରାଢ଼ୀ ନୁହଁ, ଏଇଟା ତ ରୂପାର କୁରାଢ଼ୀ, ଏଇଟା ମୋର ନୁହଁ। ମା ଆଉ ଥରେ ପାଣି ଭିତରକୁ ଗଲେ। ତାପରେ ମହେଶର ସେଇ ଲୁହା କୁରାଢ଼ୀଟି ଧରିକି ଆସିଲେ। ପଚାରିଲେ, ଏଇଟା ତୁମ କୁରାଢ଼ୀ? ମହେଶ କହିଲା, ହଁ ହଁ, ଏଇଟା ମୋ କୁରାଢ଼ୀ। କହି ତା କୁରାଢ଼ୀ ନେଇକି ବହୁତ ଖୁସି ହେଲା ଓ ତା କୁରାଢ଼ୀ ନେଇକି ଚାଲିବାକୁ ଆରମ୍ଭ କଲା। ମାଆଙ୍କ ମନ ବହୁତ ଖୁସି ହେଲା। ତା'ର ସଚ୍ଚୋଟ ପଣିଆ ଦେଖି ମା ତା ପ୍ରତି ବହୁତ ଖୁସି ହେଲେ ଓ ତାକୁ ପଛରୁ ଡାକିଲେ, ମହେଶ। ଡାକି କହିଲେ, ତୁ ଆଜି ସତ କହିଥିବାରୁ ମୁଁ ତୋ ପ୍ରତି ବହୁତ ଖୁସି। ସେଥିପାଇଁ ମୁଁ ଖୁସିରେ ତୋତେ ଏ ଦୁଇଟା ଖୁସିରେ ତୋତେ ଦେଉଛି ପୁରସ୍କାର ଭାବେ, ତୁ ନେ। କହି ତାକୁ ସୁନା ଆଉ ରୂପା କୁରାଢ଼ୀଟି ଖୁସିରେ ପୁରସ୍କାର ଭାବେ ଦେଲେ। ମହେଶ ତିନିଟି ଯାକ କୁରାଢ଼ୀ ଧରି ଖୁସିରେ ଘରକୁ ଗଲା। ତା ପରଦିନ ସକାଳେ ତା ସାଙ୍ଗମାନଙ୍କ ଆଗରେ ଏହିସବୁ କଥା କହିଲା। ତା ସାଙ୍ଗମାନଙ୍କ ଭିତରୁ ଗୋଟିଏ ଲୋଭୀ ସାଙ୍ଗ ଥିଲା। ସିଏ ଏଇସବୁ କଥା ଶୁଣିଲା। ତା ପରଦିନ ସେଇ ଲୋଭୀ ସାଙ୍ଗଟି ତା'ର ଲୁହା କୁରାଢ଼ୀ ଧରି ସେଇ ଜଙ୍ଗଲ ବାଟ ଦେଇକି ଗଲା। ସେଇ ନଦୀ ଯେତେବେଳେ ପଡ଼ିଲା, ସେଇ ଗଛ ମୂଳେ ଯାଇ ସିଏ ଗଛ ହାଣିବାକୁ ଆରମ୍ଭ କଲା ଓ ଜାଣିଶୁଣି ତା କୁରାଢ଼ୀଟି ସେଇ ନଦୀ ଭିତରେ ପକାଇଦେଲା ଓ ଆସି ନଦୀ ପାଖରେ ବସି, ମୋ କୁରାଢ଼ୀ ପଡ଼ିଗଲା, କେଉଁ ଦେବତା ବାହାରି ମୋ କୁରାଢ଼ୀ ଦିଅ କହି ବହୁତ ଜୋରସେ କାନ୍ଦିକି ଚିଲେଇଲା। ମା ତା କଥା ଶୁଣି ଉପରକୁ ଆସିଲେ। କହିଲେ, କ'ଣ ହେଲା? ନା, ମୋ କୁରାଢ଼ୀଟି ଏଇ ନଦୀରେ ପଡ଼ିଗଲା। ମା କହିଲେ, ହଉ ଠିକ୍ ଅଛି। କହିଲେ, ଭିତରକୁ ଗଲେ, ଯାଇକିରି ଗୋଟେ ସୁନାର କୁରାଢ଼ୀ ଧରି ଆସିଲେ। କହିଲେ, ଏଇଟା ତୁମ କୁରାଢ଼ୀ? ସେଇ ଲୋଭୀଟି କହିଲା, ଲୋଭୀ ଲୋକଟି, ହଁ, ଏଇଟା ମୋ କୁରାଢ଼ୀ। କହିବାରୁ ମା କହିଲେ, ହଉ ଠିକ୍ ଅଛି, ନା ଆସ ନେଇଯାଅ। ନା ହଁ କହି ଲୋକଟି ଆଗକୁ ଆଗକୁ ଗଲା ତ ମା କହିଲେ, ମିଛ କହିଲୁ ତୁ ମୋତେ, ଏଇଟା ତୋ କୁରାଢ଼ୀ ନାଇଁ, ତୁ ଏତେ ମିଛୁରା କହିକିରି ମା ପାଣି ଭିତରକୁ ପଳେଇଲେ। ଲୋଭୀ ଲୋକଟି ବିଚାରା ଲୋଭରେ ତା'ର ନିଜର ଲୁହା କୁରାଢ଼ୀଟିକୁ ହରେଇ ବସିଲା। ସେଥିପାଇଁ ପିଲାମାନେ, କେବେ ବି ଲୋଭ କରିବା ଉଚିତ ନୁହେଁ। ମହେଶ ଲୋଭୀ ନଥିଲା, ସେଥିପାଇଁ ତାକୁ ପୁରସ୍କାର ମିଳିଲା ଦୁଇଟା କୁରାଢ଼ୀ, ଗୋଟେ ସୁନାର, ଗୋଟେ ରୂପାର। ଇଏ ଲୋଭୀ ଥିଲା, ସେଥିପାଇଁ ତା'ର ଲୁହା କୁରାଢ଼ୀକୁ ବି ହରେଇଲା। ସେଥିପାଇଁ ସବୁବେଳେ ଲୋଭୀ ହେବାନି, କେବେ ବି ଲୋଭ କରିବା ନାହିଁ। ସବୁବେଳେ ସତ କହିବା ଦ୍ୱାରା ଆମର ଜୟ ହୋଇଥାଏ। ତ ଏଇ ଗପରୁ କ'ଣ ଶିଖିଲ ମାନେ? ସବୁବେଳେ ଆମେ ସତ କହିବା, କେବେ ବି ମିଛ କହିବା ନାହିଁ। ଯଦି ଏଇ ଗପଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି ପିଲାମାନେ, ବାଏ, ଟେକ୍ କେୟାର।